ଲୁଣ ତ କାଇଁ ଆଣିଲ? ଓହୋ ଲୁଣ ନା ହଁ ଭୁଲି ଯାଇଛି ରଖିଥିଲି ଆଣିତେ ବୋଲି এই যে লুণ নিয়ে এসছি চলো এথর খাইবা এটা তোমার এটা মোর ଆଳୁ ପକେଇଲ କି? ନା ଆଳୁ ପକେଇ ନାହିଁ ଆଳୁ ଥିଲା ଯଦି ଗୋଟେ ପଚି ଯାଇଥିଲା ମୁଁ ସେ ଆଳୁଟା ପକେଇ ନାହିଁ ସେମିତି ଖାଇଦବା ଖାଇଦିଅ ଖାଅ টেস্টি ହେଇଛି ନା